ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲେ ମଧ୍ୟ ଏବେ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, ଫଳରେ ବନ୍ୟା ପ୍ରଭାବିତ ଲୋକମାନେ ନିଜ ଗୃହକୁ ଫେରୁଛନ୍ତି। ତେବେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସ୍ଥିର ଥିବାବେଳେ ମୟୂରଭଞ୍ଜ ଜିଲ୍ଲାର 2ଟି ବ୍ଲକ ସାରସକଣା ଓ ରାସଗୋବିନ୍ଦପୁରର 11ଟି ଗ୍ରାମ ପଞ୍ଚାୟତର 3000 ଲୋକମାନେ ପ୍ରଭାବିତ ହୋଇଛନ୍ତି। ଆଉ ଏବେ ମଧ୍ୟ କିଛି ପରିବାରର ଲୋକମାନେ ଜଳବନ୍ଦୀ ଭାବରେ ଥିବାବେଳେ କିଛି ଘର ସମ୍ପୂର୍ଣ୍ଣ ବୁଡ଼ିଯାଇଛି ତ ଆଉ କିଛି ମାଟିଘରର କାନ୍ଥଗୁଡ଼ିକ ଭୁଶୁଡ଼ି ପଡ଼ିଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମସ୍ତ ଅଧିକାରୀମାନେ ଘଟଣାସ୍ଥଳରେ ରହି ବନ୍ୟା ପରିସ୍ଥିତି ଉପରେ ନଜର ରଖିଛନ୍ତି। ଏଥିସହିତ ବନ୍ୟା ପ୍ରଭାବିତ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହ ପାନୀୟ ଜଳର ସୁବିଧା ମଧ୍ୟ କରିଛନ୍ତି। କିନ୍ତୁ ଏବେ ମଧ୍ୟ ବନ୍ୟାର ଆଶଙ୍କା ଟଳିନାହିଁ। ସେପଟେ ବିଭିନ୍ନ ରାସ୍ତା ଉପରେ ଦେଇ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ବିଭିନ୍ନ ସ୍ଥାନକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଟଙ୍ଗାଇ ବସ ମୁଁ ଯାଇକିରି କହ ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।